ଏସବୁ କ'ଣ ହଉଛି? ପ୍ରଭୁ ଶ୍ରୀରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ପୂର୍ବେ ହିଁ ବିରାଟ ବିରାଟ ରହସ୍ୟମୟ ଚମତ୍କାର ଗୁଡ଼ିକ କାହିଁକି ହଉଛି? କ'ଣ ହେଲା ଯେତେବେଳେ ହଜାର ହଜାର ନାଗ ଦେବାଦେବୀମାନେ ଆସିକି ଅଯୋଧ୍ୟାରେ ପ୍ରକଟ ହେଲେ? ଏମାନଙ୍କର ପ୍ରକୃତ ସମ୍ପର୍କ ନାଗ ଲୋକଙ୍କ ସହିତ ଅଛି ବୋଲି କୁହାଯାଉଛି। ସର୍ବପ୍ରଥମେ ଜଟାୟୁ ଦଳ ଆସିକି ପ୍ରଭୁ ଶ୍ରୀରାମ ମନ୍ଦିର ସାମ୍ନାରେ ଠଳମଳ ହଉଥିଲେ, ଯେଉଁମାନଙ୍କୁ ସେଇ ଜଟାୟୁର ବଂଶଦ ବୋଲି କୁହାଯାଉଛି, ଯାହାକୁ ରାବଣ ସୀତାମାତାଙ୍କୁ ହରଣ କରିନେଲା ବେଳେ ପ୍ରହାର କରି ମାରିଦେଇଥିଲା। ଏବେ ଲୋକମାନେ ଏଇ ଜଟାୟୁମାନଙ୍କର ପୂଜା କରିବା ଆରମ୍ଭ କରିଦେଇଛନ୍ତି। ତାପରେ କିଛି ଭାଲୁ ଦେଖାଗଲେ, ଯିଏକି ଜାମବନ୍ଧର ପ୍ରତୀକ ଅଟେ। କିନ୍ତୁ ଅଯୋଧ୍ୟାରେ ଏବେ ଆହୁରି ଏମିତି ବଡ଼ ବଡ଼ ଚମତ୍କାର ଗୁଡ଼ାକ ଦେଖିବାକୁ ମିଳୁଛି, ଯାହା କେବଳ ଅଯୋଧ୍ୟାର ଲୋକମାନଙ୍କ ପାଇଁ ନୁହେଁ, ବରଂ ସାରା ଭାରତ ସବୁ ରାମ ଭକ୍ତମାନଙ୍କ ପାଇଁ ବିପଦ ପ୍ରମାଣ ହେଉଛି। ଆଜିର ଏହି ଭିଡ଼ିଓରେ ଏହିସବୁ ବିରାଟ ବିରାଟ ରହସ୍ୟମାନଙ୍କର ଫର୍ଦ୍ଦା ଉଠିବାକୁ ଯାଉଛି। ପ୍ରକୃତରେ ଶ୍ରୀରାମଙ୍କ ନାଗଲୋକଙ୍କ ସହିତ କି ସମ୍ବନ୍ଧ ଅଛି? କାହିଁକି ଗୋଟିଏ ପରେ ଗୋଟିଏ ପ୍ରଭୁଙ୍କ ମନ୍ଦିର ପ୍ରାଣ ପ୍ରତିଷ୍ଠା ପୂର୍ବେ ହିଁ କାହିଁକି ଏସବୁ ଅଦ୍ଭୁତ ଚମତ୍କାର ଘଟଣାଗୁଡ଼ିକ ରାମ ମନ୍ଦିର ସାମ୍ନାରେ ଦିନକୁ ଦିନ ବଢ଼ି ଚାଲିଛି? ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ହିନ୍ଦୁ ଅଟନ୍ତି, ସନାତନୀ ହେବାରୁ ନିଜକୁ ଗର୍ବ ଅନୁଭବ କରନ୍ତି, ତାହେଲେ କମେଣ୍ଟସ୍ରେ ଯାଇକି ଜେ ଶ୍ରୀରାମ ଲେଖନ୍ତୁ, ସୋ ଦ୍ୟାଟ୍ କି ଆମ ଓଡ଼ିଶାରେ ବି ସମସ୍ତଙ୍କୁ ଜଣାପଡ଼ୁ କି ଓଡ଼ିଶାରେ ପ୍ରଭୁ ଶ୍ରୀରାମଙ୍କ ଭକ୍ତ କୋଟି କମ୍ ନାହାନ୍ତି। 22 ଜାନୁଆରୀ ସୋମବାର ଦିନ ପ୍ରଭୁ ଶ୍ରୀରାମ ମନ୍ଦିର ରାମଲଲା ମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି, ଆଉ ସେଇ ଦିନକୁ ସମଗ୍ର ଦେଶବାସୀ ଅଧୈର୍ଯ୍ୟ ହୋଇ ବଡ଼ ବିକଳରେ ଅପେକ୍ଷା କରିଛନ୍ତି। ପ୍ରଭୁ ଶ୍ରୀରାମଙ୍କ ସ୍ୱାଗତ ପାଇଁ ସବୁ ପ୍ରକାର ପ୍ରସ୍ତୁତି ବଡ଼ ଧୁମ୍ଧାମ୍ରେ ଚାଲିଛି। ଏହି ତାରିଖ କୌଣସି ସାଧାରଣ ତାରିଖ ନୁହେଁ, ବରଂ ଏହା ପଛରେ ଗୋଟିଏ ମହତ୍ୱପୂର୍ଣ୍ଣ ରହସ୍ୟ ଲୁଚି ରହିଛି। ରାମ ମନ୍ଦିରର ପ୍ରତିଷ୍ଠା ପାଇଁ 22 ଜାନୁଆରୀ ହିଁ କାହିଁକି ବଛାଗଲା? ଏହା ପଛରୁ ଯେଉଁ ରହସ୍ୟଟା ଯଦି ଆପଣ ଜାଣିବେ, ତାହେଲେ ଆପଣଙ୍କୁ ବି ହୋସ୍ ଉଡ଼ିଯିବ। ତୃତୀୟ ଯୁଗରେ ପ୍ରଭୁ ଶ୍ରୀରାମଙ୍କ ଜନ୍ମ ଅଭିଜିତ ମୁହୂର୍ତ୍ତରେ ହୋଇଥିଲା। 22 ଜାନୁଆରୀ ସୋମବାର ଦିନ ମୃଗଶୀର୍ଷ ନକ୍ଷତ୍ର ଅଭିଜିତ ମୁହୂର୍ତ୍ତରେ ପଡ଼ୁଛି, ଆଉ ଏଇଥିପାଇଁ 22 ଜାନୁଆରୀ ସୋମବାର ଦିନ ରାମଲଲା ମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା ପାଇଁ ବଛାଯାଇଛି। ଆଉ ସାଙ୍ଗେ ସାଙ୍ଗେ ଏହା ବି କୁହାଯାଉଛି ଯେ ଏହି ମୁହୂର୍ତ୍ତରେ ଯଦି ରାମଲଲା ମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା ହୁଏ, ତାହେଲେ ପ୍ରଭୁ ଶ୍ରୀରାମ ସବୁବେଳେ ସେହି ମୂର୍ତ୍ତି ଭିତରେ ବିରାଜମାନ ରହିବେ। କିନ୍ତୁ ଯେମିତି ଯେମିତି ପ୍ରଭୁଙ୍କ ପ୍ରାଣ ପ୍ରତିଷ୍ଠାର ଦିନ ପାଖେଇ ପାଖେଇ ଆସୁଛି, ସେମିତି ସେମିତି ଅଲଗା ଅଲଗା ପ୍ରଜାତିର ନାଗ ମନ୍ଦିର ସାମ୍ନାରେ କୁଆଡ଼ୁ କେମିତି ପ୍ରକଟ ହେଇକି ଟହଳି ଯାଉଛନ୍ତି, ଯାହା ଅଯୋଧ୍ୟାବାସୀମାନଙ୍କ ପାଇଁ ବଡ଼ ବିପଦର କାରଣ ପାଲଟିଛି। ଭାଲୁ ଓ ଜଟେଇମାନଙ୍କ କଥା ତ ବୁଝିହେଉଛି, ସେମାନେ ରାମାୟଣରେ ପ୍ରଭୁଙ୍କ ସହାୟତା କରିଥିଲେ, କିନ୍ତୁ ଏଇ ନାଗ ଲୋକମାନଙ୍କ ପ୍ରଭୁଙ୍କ ସାଙ୍ଗରେ ସମ୍ପର୍କ କ'ଣ? ଆଜିର ଏହି ଭିଡ଼ିଓରେ ଏହି ବଡ଼ ରହସ୍ୟର ଫର୍ଦ୍ଦା ଉଠିବାକୁ ଯାଉଛି। ସବୁଠୁ ବଡ଼ ବିସ୍ମିତ କରିଦେବା ରହସ୍ୟ ହେଉଛି, ସେହି ନାଗମାନଙ୍କ ଭିତରୁ 2 ଅଲଗା ଅଲଗା ପ୍ରଜାତିର ନାଗ ସେଇଠି ଅଲଗା ଅଲଗା କ୍ଷେତ୍ରରେ ବାରମ୍ବାର ଦେଖାଯାଉଛନ୍ତି। ଏମାନଙ୍କ ସମ୍ବନ୍ଧ ବାସୁକି ଓ ତକ୍ଷକ ନାଗ ସହିତ ଯୋଡ଼ାଯାଉଛି। ଏମିତି କୁହାଯାଉଛି ଯେ ପ୍ରଭୁ ଶ୍ରୀରାମଙ୍କ ଭାଇ ଲକ୍ଷ୍ମଣ ସ୍ୱୟଂ ଅନନ୍ତ ଶେଷ ନାଗର ରୂପ ଅଟନ୍ତି, ଆଉ ବାସୁକି ନାଗ, ତକ୍ଷକ ନାଗ ଏବଂ ଶେଷ ନାଗ 3 ଜଣ ଭାଇ ଭାଇ ଅଟନ୍ତି। ବାସୁକି ନାଗ ଓ ତକ୍ଷକ ନାଗ ପାତାଳରେ ନିବାସ କରନ୍ତି, ଆଉ ଶେଷ ନାଗ ବୈକୁଣ୍ଠରେ ଭଗବାନ ବିଷ୍ଣୁଙ୍କ ସେବା କରନ୍ତି। ଆଉ ଏମିତି ଅନୁମାନ କରାଯାଉଛି ଯେ ଯେତେବେଳେ ପ୍ରଭୁ ଶ୍ରୀରାମ ଆଉ ତାଙ୍କ ଭାଇ ଲକ୍ଷ୍ମଣ ଅର୍ଥାତ୍ ଶେଷ ନାଗ ଓ ମାତା ସୀତା ଅଯୋଧ୍ୟାକୁ ଆସୁଛନ୍ତି, ତ କ'ଣ ଶେଷ ନାଗର 2 ଭାଇ ତାଙ୍କ ଦର୍ଶନ କରିବା ପାଇଁ ପାତାଳରୁ ବାରମ୍ବାର ପ୍ରକଟ ହେଉଛନ୍ତି? ଫ୍ରେଣ୍ଡସ୍, ଏଇ ରହସ୍ୟଟା ବଡ଼ ଅଦ୍ଭୁତ ଅଟେ, କାରଣ ସେଠିକାର ଲୋକ ଯେତେବେଳେ ସେଇ ପ୍ରକଟ ହେଇଥିବା ସାପଗୁଡ଼ାକ ଧରିକି କେଉଁ ଅଲଗା ସୁରକ୍ଷିତ ଜାଗାରେ ନେଇକି ଛାଡ଼ନ୍ତି, ସେ ସାପଗୁଡ଼ାକ ପୁଣି ଥରେ ଆସିକି ମନ୍ଦିର ପରିସରରେ ଟହଳମଳ ହେଉଥାନ୍ତି, ଯାହା ସେଠିକାର କାମ କରିବା ଲୋକମାନଙ୍କୁ ଅଧିକ ଡରେଇ ଦେଉଥାଏ। କିନ୍ତୁ ଜେ ଶ୍ରୀରାମ ନାଁଟା ସେମାନଙ୍କୁ ସାହସ ଦେଉଥାଏ। ଆପଣମାନେ ବି କମେଣ୍ଟରେ ଯାଇକି ଜେ ଶ୍ରୀରାମ ଲେଖନ୍ତୁ। କିନ୍ତୁ ଫ୍ରେଣ୍ଡସ୍, ପ୍ରଭୁ ଶ୍ରୀରାମଙ୍କ ନାଗଲୋକଙ୍କ ଏହି ଭିଡ଼ିଓ ସହିତ କି ସମ୍ପର୍କ ଅଛି? ଏହି ସତ୍ୟ ଜାଣିକି ଆପଣମାନଙ୍କ ପାଦ ତଳ ମାଟି କଷିଯିବ, କାରଣ ଏହି ପୁରା ଘଟଣାବଳୀକୁ ମଲ୍ଟିଭର୍ସ, ଅସଂଖ୍ୟ ବ୍ରହ୍ମାଣ୍ଡ ଯାହାକୁ ସୃଷ୍ଟି ଚକ୍ର କହନ୍ତି, ତାହା ସାଙ୍ଗରେ ଯୋଡ଼ାଯାଉଛି। ଏହି ମଲ୍ଟିଭର୍ସ, ଏହି ଅସଂଖ୍ୟ ବ୍ରହ୍ମାଣ୍ଡ ସୃଷ୍ଟି ଚକ୍ରର ଅଦ୍ଭୁତ ରହସ୍ୟ, ଏହି ସତ୍ୟକୁ ଜାଣି ଆପଣଙ୍କ ଲୋମମୂଳ ଟିଆ ହେଇଯିବ। ଆମେ ଯେଉଁ ଦୁନିଆରେ ରହୁ, ସେ ସୃଷ୍ଟି, ସେ ବିନାଶ, ସେଇ ସୃଷ୍ଟି ଚକ୍ର ଦେଇକି ବିତେ।
ଏହି ସଂସାରର ପ୍ରତି ସୃଷ୍ଟି ଚକ୍ରକୁ ଗୋଟିଏ କଳ୍ପ କୁହାଯାଏ। ଆଉ ପ୍ରତି କଳ୍ପରେ ଚାରି ଯୁଗ ବା ଚାରି ଭାଗ ଥାଏ। ଦ୍ୱିତୀୟ ଭାଗରେ ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମ ଜନ୍ମ ନିଅନ୍ତି ଆଉ ରାମାୟଣ କରିକି ପୁଣି ବୈକୁଣ୍ଠ ଧାମକୁ ଫେରି ଯାଆନ୍ତି। ମାନେ ଯଦି ଆପଣ ଏହି ପୃଥିବୀରେ ଜୀବନଯାପନ କରୁଛନ୍ତି, ଆପଣ ଯେଉଁ ଯେଉଁ ଘଟଣାକ୍ରମ ଗୁଡ଼ା କରୁଛନ୍ତି, ସେଇ ସମାନ ସେଇ ପରିପୂରକ ଘଟଣା ଗୁଡ଼ିକ କେଉଁ ଅଲଗା ବ୍ରହ୍ମାଣ୍ଡରେ ବା ଅଲଗା କଳ୍ପରେ ଆପଣଙ୍କ ହିଁ ରୂପ ସହିତ ପୁଣି ହେବାକୁ ଯାଉଛି କିମ୍ବା ହେଇସାରିଛି। ଆଗକୁ ଏହି ଅସଂଖ୍ୟ ବ୍ରହ୍ମାଣ୍ଡକୁ ପ୍ରମାଣ କରିବା ପାଇଁ ଆମେ ଏମିତି ଏକ ପୌରାଣିକ ଘଟଣା ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛୁ, ଯାହାକୁ ବୁଝିଲା ପରେ ଆପଣଙ୍କୁ ବି ମଲ୍ଟିଭର୍ସର ଏହି ରହସ୍ୟ ଉପରେ ବିଶ୍ୱାସ ହେବା ଆରମ୍ଭ ହୋଇଯିବ। ଏହି ଦୁନିଆରେ କେବଳ ତିନି ବିଦ୍ୱାନଙ୍କୁ ଅସଂଖ୍ୟ ବ୍ରହ୍ମାଣ୍ଡକୁ ଦେଖିବା ପାଇଁ ଅନୁମତି ଦିଆଯାଇଛି, ଯେଉଁଥିରେ ସେମାନେ ଜିଇଁ ପାରନ୍ତି, ସମୟ ଯାତ୍ରା କରିପାରନ୍ତି, ଟାଇମ୍ ଟ୍ରାଭେଲ୍ କରିପାରନ୍ତି। ଯେଉଁଥିରେ ପ୍ରଥମେ ହେଉଛନ୍ତି ବାସୁକି ନାଗ, ଦ୍ୱିତୀୟ ହେଉଛନ୍ତି ଦକ୍ଷକ ନାଗ, ଆଉ ତୃତୀୟ ହେଉଛନ୍ତି କାକଭୂଷୁଣ୍ଡି। କାକଭୂଷୁଣ୍ଡି କିଏ ଆଉ ୟାଙ୍କ ପ୍ରଭୁ ଶ୍ରୀରାମ କେମିତି ଆଉ କାହିଁକି ଅମର କରିଥିଲେ? ଭେଦ ଆଉ ପୁରାଣ ଅନୁସାରେ କାକଭୂଷୁଣ୍ଡି 16 ମହାଭାରତ ଆଉ 11 ରାମାୟଣ ଦେଖିଥିଲେ। ସେ କଳ୍ପ ଶେଷ ପର୍ଯ୍ୟନ୍ତ ସେ ନିଜ ଶ୍ୱାସତ ସ୍ୱରୂପରେ ଜୀବିତ ରହିବେ। ପ୍ରଭୁ ଶ୍ରୀରାମ ହିଁ କାକଭୂଷୁଣ୍ଡିଙ୍କୁ ଅମର କରିଦେଇଥିଲେ। କାଉ ରୂପରେ ନିଜ ଗୋଟିଏ ଜନ୍ମରେ କାକଭୂଷୁଣ୍ଡି ପ୍ରଭୁ ରାମଙ୍କୁ ବାଳକ ରୂପରେ ଦେଖିଥିଲେ। ପ୍ରଭୁ ରାମ କେଳୁଥିଲେ ଆଉ ତାଙ୍କୁ ଧରିବାକୁ ଚେଷ୍ଟା କରୁଥିଲେ। ସେହି ସମୟରେ ହିଁ କାକଭୂଷୁଣ୍ଡି ପ୍ରଭୁଙ୍କ ପାଟି ଭିତରେ ଅସଂଖ୍ୟ ଆକାଶ ଗଙ୍ଗା ଆଉ ଅସଂଖ୍ୟ ବ୍ରହ୍ମାଣ୍ଡ ଦେଖିପାରିଥିଲେ। ତାପରେ ତାଙ୍କଠୁ ଦୂରରେ ଉଡ଼ିବା ବନ୍ଦ କରି ପାଖକୁ ଆସିକି ପ୍ରଭୁଙ୍କୁ କ୍ଷମା ମାଗିଲେ। ପ୍ରଭୁ ମୋତେ କ୍ଷମା କରିଦିଅ, ମୁଁ ଆପଣଙ୍କୁ ଚିହ୍ନି ପାରିଲେନି। ପ୍ରଭୁ ଟିକେ ହସିଲେ ଆଉ କାକଭୂଷୁଣ୍ଡିଙ୍କର ଏହି ଭକ୍ତି ସମର୍ପଣ ଦେଖିକି ଆଶୀର୍ବାଦ ଦେଇ କହିଲେ, ତୁମକୁ କେବେ ସମୟ ମାରିପାରିବନି, ତୁମେ ଏ କଳ୍ପର ଶେଷ ପର୍ଯ୍ୟନ୍ତ ବଞ୍ଚି ରହିବ, ତାପରେ ସୃଷ୍ଟିର 27 ପର୍ଯ୍ୟନ୍ତ ବଞ୍ଚି ରହିବ। କାକଭୂଷୁଣ୍ଡିଙ୍କୁ ଅମରବର ମିଳିଲା, ସେ କାଉ ରୂପରେ ଚିରସ୍ଥାୟୀ ପାଇଁ ରହିବେ। କାକଭୂଷୁଣ୍ଡିଙ୍କୁ ଭଗବାନଙ୍କ ନିକଟରେ ରହିବା ପାଇଁ ଅବସର ମିଳିଲା। ଯେତେବେଳେ ବି ପ୍ରଭୁ ରାମ ଜନ୍ମ ନିଅନ୍ତି, ସେ ଅଯୋଧ୍ୟାକୁ ଯାଆନ୍ତି ଆଉ ଭଗବାନ ରାମଙ୍କୁ ବାଳକ ରୂପରେ ଖେଳିବାର ଆଉ ବଡ଼ ହେବାର ଦେଖନ୍ତି। ଏମିତି ବି ହେଇପାରେ କି କାକଭୂଷୁଣ୍ଡି ଏବେ ଅଯୋଧ୍ୟାରେ ଥାଇପାରନ୍ତି ଆଉ ପ୍ରଭୁ ଶ୍ରୀରାମ ମନ୍ଦିରର ନିର୍ମାଣ କାର୍ଯ୍ୟକୁ ନିଜ ଆଖିରେ ଦେଖୁଥିବେ। ଅର୍ଥାତ୍ ଏହି ତିନି ବିଦ୍ୱାନ ଇଚ୍ଛା ଅନୁସାରେ ନିଜ ବିକଳ୍ପରେ ବ୍ରହ୍ମାଣ୍ଡର କୌଣସି ଜାଗାରେ କେତେବେଳେ ବି ଟାଇମ୍ ଟ୍ରାଭେଲ୍ କରିପାରନ୍ତି। ଆଉ ହଠାତ୍ ଅଯୋଧ୍ୟାରେ ନାଗଲୋକ ପ୍ରକଟ ହେବା, ସେଟା ବି ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପୂର୍ବେ, ତ ଏମାନଙ୍କ ସମ୍ପର୍କ ବି ବାସୁକି ନାଗ ଆଉ ଦକ୍ଷକ ନାଗ ସହିତ ଯୋଡ଼ିବା ଭୁଲ ହେବନି। ଏହି ନାଗମାନଙ୍କ ଦର୍ଶନ କଲା ମାତ୍ରକେ ହିଁ ଭକ୍ତମାନଙ୍କ ଉଦ୍ଧାର ହୋଇଯାଏ। କିନ୍ତୁ ଏବେ ବି କିଛି ଲୋକ ଏମିତି ଥିବେ ଯେଉଁମାନେ ମଲ୍ଟିଭର୍ସ ଅସଂଖ୍ୟ ବ୍ରହ୍ମାଣ୍ଡ ସୃଷ୍ଟି ଚକ୍ର ହେବା ଉପରେ ବିଶ୍ୱାସ କରିବା ପାଇଁ ପ୍ରସ୍ତୁତ ନଥିବେ। କିନ୍ତୁ ଆଗକୁ ଆପଣମାନଙ୍କୁ ଯେଉଁ ସତ୍ୟ ଯେଉଁ ରହସ୍ୟ ମଲ୍ଟିଭର୍ସ ଉପରେ କହିବାକୁ ଯାଉଛୁ, ଯାହା ରାମାୟଣ ସହିତ ଯୋଡ଼ି ରହିଛି, ତାକୁ ବୁଝିଲା ପରେ ଆପଣମାନେ ପ୍ରତ୍ୟେକ ଭାବରେ ମଲ୍ଟିଭର୍ସ ଉପରେ ବିଶ୍ୱାସ କରିବା ଆରମ୍ଭ କରିଦେବେ। ଯେମିତି ଦୁନିଆରେ ଆସିବାର ପ୍ରତ୍ୟେକ ମନୁଷ୍ୟର ମୃତ୍ୟୁ ନିଶ୍ଚିତ ଅଟେ, ସେହିପରି ମନୁଷ୍ୟ ରୂପରେ ଜନ୍ମ ନେବା ଅବତାର ନେବା ଭଗବାନମାନଙ୍କର ବି ମୃତ୍ୟୁର ଏକ ନିଶ୍ଚିତ ସମୟ ଥାଏ। ସେହି ସମୟ ସରିଲା ପରେ ଭଗବାନ ବି ନିଜ ପ୍ରାଣତ୍ୟାଗ କରିକି ନିଜ ଲୋକଙ୍କୁ ଫେରି ଯାଆନ୍ତି। ପ୍ରଭୁ ଶ୍ରୀରାମ ବି ଏହି ମୃତ୍ୟୁକୁ ଛାଡ଼ିକି ବୈକୁଣ୍ଠ ଲୋକକୁ ପଳେଇଲେ। ଭଗବାନ ଶ୍ରୀରାମଙ୍କ ମୃତ୍ୟୁରେ ସବୁଠୁ ବଡ଼ ବାଧା ଥିଲା ତାଙ୍କ ପ୍ରିୟ ଭକ୍ତ ହନୁମାନ, କାରଣ ତାଙ୍କ ଥାଉ ଥାଉ ଜମର ଏତିକି ସାହସ ନଥିଲା କି ସେ ପ୍ରଭୁଙ୍କ ପ୍ରାଣ ନେଇପାରିବେ। ତାପରେ ପ୍ରଭୁ ନିଜେ ନିଜ ମୃତ୍ୟୁର ସମାଧାନ ଖୋଜିଥିଲେ, ଯାହାର ସମ୍ପର୍କ ମଲ୍ଟିଭର୍ସ ଅସଂଖ୍ୟ ବ୍ରହ୍ମାଣ୍ଡ ସହିତ ଯୋଡ଼ି ରହିଛି। ଗୋଟିଏ ଦିନ ପ୍ରଭୁ ରାମ ଜାଣିଗଲେ ଯେ ତାଙ୍କ ମୃତ୍ୟୁର ସମୟ ଆସିଗଲାଣି। ସେ ଜାଣିଥିଲେ ଯେ ଏଇଠି ଯିଏ ଜନ୍ମ ନିଏ ତାକୁ ଏଇଠି ମରିବାକୁ ପଡ଼େ। ପ୍ରଭୁ କହିଲେ, ମୃତ୍ୟୁର ଦେବତା ଯମକୁ ଏଠି ଆସିବାକୁ ଦିଅ, ମୋର ବୈକୁଣ୍ଠ ଧାମକୁ ଫେରିଯିବାର ସମୟ ଆସିଗଲାଣି। କିନ୍ତୁ ମୃତ୍ୟୁର ଦେବତା ଯମ ଅଯୋଧ୍ୟାକୁ ପ୍ରବେଶ କରିବା ପାଇଁ ଡରି ଯାଉଥିଲେ,
कारण प्रभु श्रीराम परम भक्त हनुमान महल मुख्य जगुआली भय करुले जमर प्रवेश हनुमान को हटेबा जरूरी भाविले। प्रभु श्रीराम आंगठी गोटे मोदी काढ़ी महल गोटे छोट कणारे छाड़देले। हो हनुमान को कहले जाओ से मोदीटा खोजी आण। हनुमान निजुको छोट कले चुंची परी करी बहर परी कणा भितर को फसीगले। धीरे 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 जाऊ था जानवाक पाइले कि छोट कणा नुहे बर पाताल नाग लोक जीवापी गोटे रास्ता थिला। हनुमान नागराज बासुकी सहित मिसले आठी आसबार कारण कहले। बासुकी हनुमान को नहीं से पहाड़ पहाड़ पर देखा जाऊ मुदी गदापट को नहीं गले। हनुमान गोटे मुदी उठेले देखले एटा प्रभुंकर तापर आउरी गोटे मुदी उठेले देखले सेटा भी प्रभुंकर। एमती जितकि मुदी उठाऊ सबु समान सेम भाविले एमती केमती हो पारे। हनुमान बड़ चिंतार पड़गले। बासुकी नाग कहले जो संसार रे आमे रहू ता आरंभ भी हुए आ प्रलय सांगरे तार अंत भी घटे। प्रति गोटे कल्परे चारि जुग आसे आउ समाप्त भी हुए आउ प्रति सत्य जुग शेषे गोटे बानर ए मुदी को पिछा करे आउ तापरे प्रभु श्रीराम मृत्यु प्राप्त हुए। एमती एसबु जुग जुग धरी चली आसुवा मोदी गुड़िकर पहाड़ अटे। प्रभु प्रति त्रितया जुगरे जन्म नहीं कि रामायण करी शेषे मोदी छाड़ते आउ निज मृत्यु को प्राप्त करते। हनुमान सब बुझीगले कि मोदी को जी आसवा यटा को अकस्मात घटना नथिला। तापरे प्रभु जल समाधि को चलीगले। एमती वर्ष वर्ष धरी चलला अयोध्या पूरा पूरी उजड़ी जाइला। तापरे प्रभु पुत्र कोश आसिकी अयोध्या को पुनर्निर्माण करते प्रभु 3000 अधिक मंदिर गुड़ाक बनैले। महाराज कोशंक परे अयोध्या पुणी थे पूरा पूरी बिछड़ी जाइला उजड़ी जाइला। तापरे अन्य अन्य समय अन्य अन्य राजा आसिक देखा छा करुले केते केते जीवन गला केते केते संघर्ष चिंता करतु से रामायण युग आई कली युग 1528 पर्यंत अयोध्या प्रभु राम मंदिर जमती सेमती थिला। तापर बाबू आसिक भांगी देखी से जगह मस्जिद बनैला। एमती केते केते काल गला केते जीवन केते धन केते संघर्ष गला परे 500 वर्ष परे आज प्रभु प्राण प्रतिष्ठा होबाकु जाउछि। तो एटा भी को छोट चमत्कार नुहे। जय श्रीराम। कमेंट करंतु। बहुत बहुत धन्यवाद।